ଦର୍ଶକ ବନ୍ଧୁ, ଆଜି ହେଉଛି 19 ତାରିଖ, ଏପ୍ରିଲ ମାସ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 10ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ଅକ୍ଷୟ ତୃତୀୟା ପାଇଁ କଟକରେ ପ୍ରସ୍ତୁତି। ଦିନକ ପରେ ଅକ୍ଷୟ ତୃତୀୟା। କଟକରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଚାଷୀଙ୍କୁ ମିଳିନି ବିହନ। ଆସନ୍ତା 20 ତାରିଖ ଚାଷୀଙ୍କ ମହାପର୍ବ ଅକ୍ଷୟ ତୃତୀୟାରେ କଟକରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଧରପୁରସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ର, ଏନ୍ଆର୍ଆର୍ଆଇ, ମୁଖ୍ୟମନ୍ତ୍ରୀ ପ୍ରାୟ ସକାଳ 8 ବଫରେ ଆସି ପହଞ୍ଚିବେ। ସେଠାରେ ସକାଳ 9 ଧରୁ 9:40 ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ। ଏହି ଅବସରରେ ସେଠାରେ ଏକ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଖବର 2, ମୋଦି ମମତାଙ୍କ ମଧ୍ୟରେ ଯୁଦ୍ଧ। ଗର୍ଜିଲେ ମୋଦି, ପ୍ରତିକ୍ରିୟା ରଖିଲେ ଦିଦି, କହିଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସଂସଦରେ ମହିଳା ସଂରକ୍ଷଣ ବିଲ ବିଫଳ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଶନିବାର କଂଗ୍ରେସ ଏବଂ ଟିଏମସି ସମେତ ଅନେକ ଦଳ ଉପରେ କଠୋର ଆକ୍ରମଣ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଭାଜପାକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ସର୍ବଦା ମହିଳାଙ୍କ ଅଧିକ ରାଜନୈତିକ ପ୍ରତିନିଧିତ୍ୱର ସପକ୍ଷରେ ରହିଆସିଛି। ଖବର 3, ଓଡ଼ିଶାରେ ଫଟି ନୂଆ ମେଡିକାଲ କଲେଜ। ଓଡ଼ିଶାରେ ଫଟି ନୂତନ ଚିକିତ୍ସା ମହାବିଦ୍ୟାଳୟ ପାଇଁ ପ୍ରସ୍ତୁତି, ଜମି ଚିହ୍ନଟ କାମ ଆରମ୍ଭ। ତିନିଟି ଆୟୁର୍ବେଦିକ ଚିକିତ୍ସା ମହାବିଦ୍ୟାଳୟ ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ସ୍ଥାପିତ ହେବ। ସେହିପରି ଦୁଇଟି ସରକାରୀ ହୋମିଓପାଥିକ ଚିକିତ୍ସା ମହାବିଦ୍ୟାଳୟ ନୟାଗଡ଼ ଓ ନୂଆପଡ଼ାରେ ଖୋଲାଯିବ। ଖବର 4, ଛତୁ ଚାଷ ଓ ଭାରତର ସ୍ଥିତି। ଦୁନିଆରେ ସବୁଠାରୁ ଅଧିକ କେଉଁଠି ହୁଏ ଛତୁ ଚାଷ? ଜାଣନ୍ତୁ ଭାରତ କେଉଁ ସ୍ଥାନରେ ରହିଛି। ଛତୁରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ମିନେରାଲ୍ସ ଏବଂ ଭିଟାମିନ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। କମ୍ ଜାଗାରେ ଏବଂ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଉଥିବା ଏହି ଫସଲ ଚାଷୀମାନଙ୍କ ପାଇଁ ଭଲ ରୋଜଗାରର ମାଧ୍ୟମ ପାଲଟିଛି। ଖବର 5, ଆଇପିଏଲ୍ 2026 ପଏଣ୍ଟ ଟେବୁଲ ଅପଡେଟ୍। ଆଇପିଏଲ୍ 2026 ପଏଣ୍ଟସ୍ ଟେବୁଲ। ଚେନ୍ନାଇ ବିପକ୍ଷରେ ବିଜୟ ପରେ ପଏଣ୍ଟ ଟେବୁଲରେ ଲମ୍ଫ ମାରିଲା ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ହାଇଦ୍ରାବାଦ 10 ରନରେ ବିଜୟ ହାସଲ କରି ଶୀର୍ଷ ପରେ ସ୍ଥାନ ପକ୍କା କରିବା ଦିଗରେ ଆଗକୁ ବଢ଼ିଛି। ଖବର 6, ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ଭିତର ରତ୍ନଭଣ୍ଡାର ମେ 11 ପରେ ପୁଣି ଗଣତି ମଣତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁସାରେ 1978 ମସିହାର ତାଲିକା ସହ ଭିତର ରତ୍ନଭଣ୍ଡାରର ଗଣତି ମଣତି ମେଳକ ସମ୍ପୂର୍ଣ୍ଣ 100% ହୋଇଛି। ଖବର 7, କେକେଆର୍ରେ ନୂଆ ଖେଳାଳିଙ୍କ ଏଣ୍ଟ୍ରି। କ୍ରମାଗତ ପାଞ୍ଚ ପରାଜୟ ପରେ ଖୋଲିବ କେକେଆର୍ର ଭାଗ୍ୟ। ଦଳରେ ସାମିଲ ହେଲେଣି ଏତେ କୋଟି ଟଙ୍କାର ଖେଳାଳି। ଲଗାତାର ପାଞ୍ଚଟି ପରାଜୟ ପରେ କେକେଆର୍ ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପାଥିରାନାଙ୍କ ରୂପରେ ଏକ ବଡ଼ ଉତ୍ସାହ ପାଇଛି। ଖବର 8, ଅକ୍ଷୟ କୁମାରଙ୍କ ପୁଅ ଫ୍ୟାସନ କ୍ୟାରିୟର। ଅକ୍ଷୟ କୁମାର ସନ୍, 2700 କୋଟି ଟଙ୍କାର ମାଲିକ ଏହି ସୁପରଷ୍ଟାର। ଗାଁ ଗାଁ ବୁଲି ପୁଅ ଶିଖୁଛି ଫ୍ୟାସନ। ଅକ୍ଷୟ କୁମାରଙ୍କ ପୁଅ ଆରବ ଭାଟିଆ ଲାଇମଲାଇଟରୁ ଦୂରରେ ରହିବାକୁ ପସନ୍ଦ କରନ୍ତି ଏବଂ ଫ୍ୟାସନ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। ଖବର 9, ଦେବଗଡ଼ରେ ଦନ୍ତା ହାତୀର ଉପଦ୍ରବ। ଗାଁରେ ଦନ୍ତାର ଉପଦ୍ରବ, ଘର ଭାଙ୍ଗିଲା, ଚାଉଳ ବସ୍ତା ଉଠାଇ ନେଲା। ଦେବଗଡ଼ ବନଖଣ୍ଡ କୁଣ୍ଢେଇଗୋଳା ସେକ୍ସନ ସଙ୍ଗାପସି ଗାଁରେ ଦନ୍ତା ହାତୀର ଉପଦ୍ରବ ଯୋଗୁଁ ରଜନୀ ନାୟକଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର 10, ମତ୍ସ୍ୟ ଉତ୍ପାଦନରେ ଓଡ଼ିଶାର ଲକ୍ଷ୍ୟ। ମତ୍ସ୍ୟ ଉତ୍ପାଦନରେ ବ୍ୟାପକ ବୃଦ୍ଧି ଦ୍ୱାରା ଓଡ଼ିଶାର ଆର୍ଥିକ ପ୍ରଗତିରେ ଆସିବ ନୂତନ ଜୁଆର, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଶା ବର୍ତ୍ତମାନ ଦେଶରେ ମାଛ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ। ଆଗାମୀ ବର୍ଷ ସୁଦ୍ଧା ଉତ୍ପାଦନକୁ ଦୁଇ ଗୁଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।